ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କୁ ହତ୍ୟା ମାମଲାରେ ସବିଶେଷ ତଥ୍ୟ ହାସଲ କରିବାକୁ ତିନି ଜଣ ଅଭିଯୁକ୍ତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ରକୁ ଆଜି ଚାରିଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଛାରପଡ଼ା ଜେଲ୍ରୁ ଅଣାଯିବା ପରେ ଅପରାହ୍ନ ଗୋଟାଏରୁ ସମସ୍ତଙ୍କୁ ସ୍ପେଶାଲ କ୍ୱାର୍ଡ଼ ଇନ୍ଫୋସିଟ୍ ଥାନାକୁ ନେଇ ମିଳିତ ଟିମ୍ ମାରାଥନ୍ ଜେରା କରୁଛି। ହୋଟେଲ ସାଉଥ୍ ସିଟି ବାର୍ରୁ ବାହାରି ଗଣ୍ଡଗୋଳ ହେବା ପରେ ମନୀଷ ଆଉ ତିନି ଅଭିଯୁକ୍ତ କିଛି ବାଟ ଗୁଡ଼ାଗୁଡ଼ି ହୋଇଥିଲା। ଏହାପରେ ସମସ୍ତେ ପୋଖରୀ କୂଳରେ ପହଞ୍ଚିଥିଲେ ଆଉ ସେଠାରେ ମନୀଷଙ୍କୁ ହତ୍ୟା କଲାପରେ ତାଙ୍କ ଶବକୁ ପୋଖରୀକୁ ଫିଙ୍ଗି ଦେଇଥିଲେ। ତେଣୁ ବର୍ତ୍ତମାନ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ ଲାଗି ଅମ୍ରିତକୁ ହିଁ ଅଧିକ ଜେରା କରାଯାଉଛି ଆଉ ବାର୍ରେ ବିଲ୍ ପେମେଣ୍ଟକୁ ନେଇ ପଚାଶା ହେବା ପରେ ମନୀଷଙ୍କୁ ହତ୍ୟା କରାଯାଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। କିନ୍ତୁ ବାର୍ ପେମେଣ୍ଟ ବିଲ୍ କରିବା ନେଇ ସେମାନେ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା, କିଏ ବିଲ୍ ଦେବାକୁ ସ୍ଥିର ହୋଇଥିଲା, ବାର୍ ବାହାରେ କ'ଣ ଘଟିଥିଲା ଆଉ ମନୀଷଙ୍କୁ କେଉଁ ସ୍ଥାନରେ କେମିତି ହତ୍ୟା କରାଯାଇଥିଲା, ଏସବୁ ଦିଗକୁ ନେଇ ଜେରା କରିଛି ପୋଲିସ। କେବଳ ସେତିକି ନୁହେଁ, ବାର୍ରେ ଜଣେ ଅଭିଯୁକ୍ତଙ୍କ ବାନ୍ଧବୀଙ୍କ ଉପସ୍ଥିତିକୁ ନେଇ କିଛି ଗଣ୍ଡଗୋଳ ହୋଇଥିଲା କି ନାହିଁ ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିଛି ପୋଲିସ। ଆଜି ତିନି ଜଣ ଅଭିଯୁକ୍ତଙ୍କୁ ମାରାଥନ୍ ଜେରା ପୋଲିସ ଆଗରେ ହିଁ ସେମାନେ ଏହି ସତ ଉଗାଳିଛନ୍ତି। ତେବେ ମନୀଷଙ୍କୁ ସେମାନେ କେମିତି ହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ପୁରା ରହସ୍ୟ ଖୋଲିବା ପାଇଁ ପୋଲିସ ସେମାନଙ୍କୁ ମିଛ ଦ୍ୱାରା ପରୀକ୍ଷା କରିପାରେ ବୋଲି କୁହାଯାଉଛି, ଯେଉଁଟା ଲାଏ ଡିଟେକ୍ସନ୍ ଟେଷ୍ଟ। ସେଥିରୁ ଯେଉଁ ତଥ୍ୟ ମିଳିବ ସେହି ଅନୁସାରେ ତଦନ୍ତକୁ ଆହୁରି ଆଗକୁ ନେବା ସହ ଏହି ସମ୍ବେଦନଶୀଳ ମାମଲାର ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଚିନ୍ତା କରୁଛି ପୋଲିସ। ସେପଟେ ମଧ୍ୟ ଆହୁରି ଏକ ଗୋଟେ କଥା ମଧ୍ୟ ବାହାରିଛି, ବାର୍ ଡ୍ୟାନ୍ସରଙ୍କ ସହ ଟଙ୍କା ମଧ୍ୟ ଉଡ଼ାଇଥିଲେ। କାହିଁକିନା ନଅ ତାରିଖ ବିଳମ୍ବିତ ରାତିରେ ସାଉଥ୍ ସିଟି ବାର୍ରେ ମନୀଷ ଓ ସାଙ୍ଗମାନେ କେବଳ ଖିଆପିଆ କରିନଥିଲେ ତା ନୁହେଁ, ସେଦିନ ବାର୍ରେ ମଧ୍ୟ ନାଚଗୀତ ମଧ୍ୟ ହୋଇଥିଲା ଆଉ ସେମାନେ ସେଠାରେ ବାର୍ ଡ୍ୟାନ୍ସରଙ୍କ ଉପରେ ଫିଲ୍ମ ଷ୍ଟାଇଲ୍ରେ ଟଙ୍କା ଉଡ଼ାଇଥିଲେ ଓ ଏହାର ମଧ୍ୟ ଅଲଗା ବିଲ୍ ତିଆରି ହୋଇଥିଲା। ସେହିପରି ଖାଇବା ପିଇବାର ମଧ୍ୟ ବିଲ୍ ହୋଇଥିଲା। ତେଣୁ ମୋଟ ବିଲ୍କୁ ମିଶାଇଲେ 35-34,000 ଟଙ୍କା ପର୍ଯ୍ୟନ୍ତ ବିଲ୍ ହୋଇଥିଲା ଆଉ ଏଥିରେ ମୃତ୍ୟୁଞ୍ଜୟ କିଛି ଟଙ୍କା ଦେଇଥିଲା ବେଳେ ମନୀଷ ମଧ୍ୟ ଦେଇଥିଲେ, କିନ୍ତୁ ଅନ୍ୟମାନେ ଦେଇଥିଲେ କି ଜଣାପଡ଼ିନାହିଁ। ଶେଷରେ ଆଉ 8,000 ଟଙ୍କା ଦରକାର ହୋଇଥିଲା। ତେବେ ଅନ୍ୟମାନେ ଏହି ଟଙ୍କା ମନୀଷଙ୍କୁ ଦେବା ପାଇଁ କହିଥିଲେ। ଏହାକୁ ନେଇ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଆଉ ମନୀଷ ଘରୁ ଟଙ୍କା ମଗାଇ ବିଲ୍ ଦେଇଥିଲେ। କିନ୍ତୁ ଏହି କଥାରୁ ଆରମ୍ଭ ହୋଇଥିବା ଗଣ୍ଡଗୋଳକୁ ନେଇ ମନୀଷଙ୍କୁ ହତ୍ୟା କରାଗଲା ବୋଲି ପୁଲିସ ଆଜିର ଜେରାରୁ ଜାଣିବାକୁ ପାଇଛି ଆଉ ଏହାପରେ ମଧ୍ୟ ମନୀଷଙ୍କର ମୃତ୍ୟୁ କେମିତି ହେଲା, ହତ୍ୟାସ୍ଥଳରେ ଆଜି ହୋଇପାରେ ଡେମୋ। କାହିଁକିନା କେମିତି ତାଙ୍କର ମନୀଷ ମୃତ୍ୟୁ ହେଲା ଏକଥା କୌଣସି କହୁନାହାନ୍ତି, କେମିତି ମାରିଲେ କହୁନାହାନ୍ତି। ସେପଟେ ଲାଏ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ହୋଇପାରେ, ତା ସହିତ ପୋଖରୀ କୋଳରେ ମଧ୍ୟ ଡେମୋ ହୋଇପାରେ।